ସବୁ ଓଡ଼ିଆଙ୍କ ପ୍ରିୟ ଡାଲମା। ଡାଲମା ବନେଇବା ପାଇଁ ମୁଁ ନେଇଛି ଆଳୁ, କଖାରୁ, କାଙ୍କଣ, ପୋଟଳ। ଆପଣମାନେ ଏଥିରେ ଅନ୍ୟ ପନିପରିବା ସବୁ ଦେଇପାରିବେ। ପରିବା ସବୁକୁ ଆମେ ଏବେ କାଟି ନେବା। ପରିବା କାଟି ନେଲା ପରେ ଆମେ ଏବେ ନେବା ଡାଲି। ଡାଲିରେ ମୁଁ ନେଇଛି 1 କପ୍ ମସୁର ଡାଲି, 1 କପ୍ ହରଡ଼ ଡାଲି। ଏବେ ଆମେ ଡାଲିକୁ ଧୋଇ ନେବା। କଡ଼େଇରେ ପାଣି ଗରମ କରି ଧୋଇ ରଖିଥିବା ଡାଲିକୁ ଦେଇଦେବା। ତାପରେ ଦେବା କଟା ପରିବା। କଟା ପରିବା ଦେଇ କିଛି ସମୟ ଫୁଟିବାକୁ ଛାଡ଼ିବା। ତାପରେ ଦେବା ହଳଦୀ ଗୁଣ୍ଡ ଏବଂ ଲୁଣ। ଡାଲି ଏବଂ ପରିବା 50% ସିଝିଲା ପରେ ଆମେ ସେଥିରେ ଦେବା ଅଦା ଏବଂ କଞ୍ଚା ଲଙ୍କାର ଛେଚା। ଡାଲି ପରିବା 90% ସିଝିଲା ପରେ ଆମେ ଦେବା କୋରା ନଡ଼ିଆ। କୋରା ନଡ଼ିଆ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିବା। ତାପରେ ଆମେ ପ୍ରସ୍ତୁତ କରିବା ଡାଲମା ପାଇଁ ଛୁଙ୍କ। ଡଙ୍କିକୁ ଗରମ କରି ସେଥିରେ ଦେବା ଶୁଖିଲା ଲଙ୍କା, ତାପରେ ଦେବା ଘିଅ, ତାପରେ ଦେବା ପଞ୍ଚଫୁଟଣ। ଘିଅ ଏବଂ ପଞ୍ଚଫୁଟଣର ଛୁଙ୍କ ରେଡ଼ି ହୋଇଗଲା ପରେ କଡ଼େଇରେ ଆମେ ଏବେ ଦେଇଦେବା ଛୁଙ୍କ। ଛୁଙ୍କ ଦେଲା ପରେ ଆମେ ପ୍ରସ୍ତୁତ କରିବା ଡାଲମା ମସଲା। ଡାଲମା ମସଲାରେ ନେବା ଡାଲଚିନି, ଗୁଜୁରାତି, ଗୋଲମରିଚ, ଶୁଖିଲା ଲଙ୍କା, ଜିରା ଏବଂ ମେଥି। ଏସବୁ ଭାଜି ହେଇଗଲା ପରେ ଆମେ ଏବେ କୁଟଣୀ ସାହାଯ୍ୟରେ ଗୁଣ୍ଡ କରି ନେବା। ଏସବୁ ମସଲା ଗୁଣ୍ଡ ହେଲା ପରେ ଏହି ମସଲାକୁ ଆମେ ଏବେ ଡାଲମାରେ ଦେଇଦେବା। ଡାଲମାରେ ମସଲା ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବା ଏବଂ ଡାଲମାକୁ 10 ମିନିଟ୍ ଯାଏଁ ରେଷ୍ଟ ନେବାକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ଡାଲମା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।